ଦେଖିଥାନ୍ତି। ରାତି 4ଟାରୁ ମନ୍ଦିର ଖୋଲା ହେଇ ମାଆଙ୍କର ମାର୍ଜନା କରାଯାଏ। ମାର୍ଜନା ପରେ ସୂର୍ଯ୍ୟ ପୂଜା, କଳସ ପୂଜା, ଦ୍ୱାରପାଳ ପୂଜା ସରି ସକାଳ ଧୂପ ପାଇଁ ପ୍ରସ୍ତୁତ ହୁଏ। ସକାଳ ଧୂପ ପାଇଁ ଖେଚୁଡ଼ି, ତରକାରୀ, ଅନ୍ନ, କ୍ଷୀରି, କାକେରା ଏସବୁ ଧୂପରେ ପୂଜା ଯାଏ। ବିଶେଷତଃ ସକାଳରେ ମାଣ୍ଡୁଅ ଧୂପ ହୁଏ। ସକାଳ ଧୂପ ମାଣ୍ଡୁଅ, ଗଜା ମୁଗ, ଆଖୁ, ବାଳଭୋଗ ଇତ୍ୟାଦି ସକାଳ ଧୂପ କରାଯାଏ। ତାପରେ ଦ୍ୱିପହର ଧୂପ ହୋଇ ପହଡ଼ ବନ୍ଦ ହୁଏ। ପହଡ଼ 5ଟା ବେଳକୁ ଖୋଲାଯାଇ ପୁଣି ମାଆଙ୍କର ନୀତିକାନ୍ତି ଆରମ୍ଭ ହୁଏ। ସନ୍ଧ୍ୟା ଆଳତି କରାଯାଏ। ରାତି 10ଟା ବେଳକୁ ମନ୍ଦିର ବନ୍ଦ କରାଯାଏ। ବିଶେଷ ପୂଜା ବୋଲି ଆମର ପ୍ରତ୍ୟେକ ଦିନ ପଞ୍ଚୋପଚାରରେ ପୂଜା ଯାଏ। ଏଥିରେ ଷୋଡ଼ଶୋପଚାର ପୂଜା କରାଯାଏ। ଏଇଟା କିନ୍ତୁ ରାଜଗୁରୁ ଆସିକି ପୂଜା କରନ୍ତି, ପୂଜାରୀ ମାନେ ତାଙ୍କୁ ସହଯୋଗ କରନ୍ତି। ମୁଁ ତ ମାଆଙ୍କର ଗୋଟେ ଭଲ ଭକ୍ତ, ମୁଁ ବଡ଼ମ୍ବାରୁ ହିଁ ଆସିଛି ମାଆଙ୍କ ଚର୍ଚିକା ମାଆଙ୍କର ଦର୍ଶନ ଲାଗି। ସକାଳେ ଏମିତି ମନ ହେଲା, ଦେନ୍ ମାଆ ମୋତେ ଲାଗିଲା କି ମାଆ ମୋତେ ଡାକୁଛି, ତ ସେଥିପାଇଁ ମୁଁ ବର୍ଷା ଆସିଥିଲା କିନ୍ତୁ ତଥାପି ବି ମୁଁ ବଡ଼ମ୍ବାରୁ ମୋ ନିଜ ସ୍କୁଟିରେ ଆସିକି ମାଆଙ୍କ ମନ୍ଦିରରେ ପହଞ୍ଚିଛି। ଆଉ ମାଆର ଗୋଟେ ବଢ଼ିଆ ସେ ଭଲ ସେ ଦର୍ଶନ କରିପାରିଛି। ଜୟ ମାଆ ଚର୍ଚିକା ମାଆ।